ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ୍ୱେରେ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 340 କିଲୋମିଟର ଏକ୍ସପ୍ରେସ୍ୱେର ବିକାଶ ଓ ଉନ୍ନତିର ଖୋଲିବ ନୂଆ ଦ୍ୱାର। ଉଦ୍ବୋଧନ ଦେଇ ମୋଦି କହିଲେ, କେବଳ ରାଜ୍ୟ ନୁହେଁ, ପୁରା ଦେଶର ସାମର୍ଥ୍ୟକୁ ବୃଦ୍ଧି କରିବ ଏକ୍ସପ୍ରେସ୍ୱେ। ପର୍ବ ପୂର୍ବରୁ ଶିଖ ସମୁଦାୟର ଶ୍ରଦ୍ଧାଳୁଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଆସନ୍ତାକାଲିଠୁ ଖୋଲିବ କର୍ତ୍ତାରପୁର ସାହିବ କରିଡର। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କହିଲେ ଏହି ନିଷ୍ପତ୍ତି ଶ୍ରୀ ଗୁରୁ ନାନକ ଦେବଜୀ ଏବଂ ଶିଖ ସମୁଦାୟ ପ୍ରତି ମୋଦି ସରକାରଙ୍କ ଅପାର ଶ୍ରଦ୍ଧାକୁ ଦର୍ଶାଉଛି। ଅଡିଟ୍ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କ୍ୟାଗ୍କୁ ନେଇ ଏବେ ବଦଳୁଛି ମାନସିକତା। ଗୋଟିଏ ସଂସ୍ଥା ଭାବେ କ୍ୟାଗ୍ ଏକ ଐତିହ୍ୟ, ଏହାକୁ ଅଧିକ ମଜବୁତ କରିବା ଯୁବପିଢ଼ିଙ୍କ ଦାୟିତ୍ୱ। ଭବିଷ୍ୟତରେ ଡାଟା ହିଁ ଇତିହାସ ନିର୍ଦ୍ଧାରଣ କରିବ। ଦେଶରେ 7 ବର୍ଷରେ ହୋଇଛି ରେକର୍ଡ ପ୍ରତ୍ୟକ୍ଷ ପୁଞ୍ଜି ନିବେଶ। କେନ୍ଦ୍ର ସରକାରଙ୍କ ସଂସ୍କାରମୂଳକ ପଦକ୍ଷେପରୁ ଆକୃଷ୍ଟ ହେଉଛନ୍ତି ନିବେଶକ। ବହୁରାଷ୍ଟ୍ରୀୟ କମ୍ପାନୀର ରାଷ୍ଟ୍ରୀୟ ସମ୍ମିଳନୀରେ ଦେଶର ଭବିଷ୍ୟ ଉଜ୍ଜଳମୟ ଥିବା କହିଲେ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋୟଲ। ବଦନାମ ମନ୍ତ୍ରୀ, ବଦନାମ ସାଂସଦ ଆଉ ବଦନାମ ବିଧାୟକ। ଡିଏଚ୍ଡିଙ୍କ ଘେରାବନ୍ଦୀରେ ବିଜେଡି। ବିଜେଡିର ମାଳମାଳ ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କ ନାଁରେ ଅଭିଯୋଗ। ବଦନାମ ନେତା, ବଦନାମ ଦଳ, ଦଙ୍ଗା ହତ୍ୟା ଆଉ ଦୁର୍ନୀତିର କଳଙ୍କ ବିଜେଡି ମୁଣ୍ଡରେ। ବିରୋଧୀଙ୍କ ବିରୋଧରେ ଅଠା କାଠିରେ ସରକାର। ସନ୍ଥ କବି ଭୀମ ଭୋଇଙ୍କ ବିଚାରକୁ ମିଳିବ ସାରା ଦୁନିଆର ସମ୍ମାନ। ନୂଆ ଶିକ୍ଷାନୀତିରେ ଭୀମ ଭୋଇଙ୍କ ସାହିତ୍ୟ ଓ ଦର୍ଶନ। ଭୀମ ଭୋଇ ଚିରଶାଶ୍ୱତ ଓଡ଼ିଆ ସଂସ୍କୃତି, ପରମ୍ପରା ଓ ସଂସ୍କାରର ପ୍ରତିନିଧି। ଗରିବ, ଉପେକ୍ଷିତ ଓ ସର୍ବଶାନ୍ତଙ୍କ ଆପଣାର ମଣିଷ, ଓଡ଼ିଆ ପୁଅ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ଓଡ଼ିଶାକୁ ବଡ଼ ସମ୍ମାନ। ଆସନ୍ତାକାଲିଠାରୁ ଅନ୍ଧାର ହୋଇପାରେ ବ୍ରହ୍ମପୁର ସହର। ଦୀର୍ଘ ବର୍ଷ ଧରି ବ୍ରହ୍ମପୁର ମହାନଗର ନିଗମ ବିଦ୍ୟୁତ୍ ବିଲ୍ ପୈଠ ନ କରିବାରୁ ବିଦ୍ୟୁତ୍ କାଟିଦେବାକୁ ଟାଟା ପାୱାରର ଧମକ। ବକେୟା ରହିଛି 7,65,00,000 ଟଙ୍କା। ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଏବଂ 2031 ଯାଏଁ ଟୁର୍ଣ୍ଣାମେଣ୍ଟ ସୂଚୀ ଜାରି କଲା ଆଇସିସି। ଭାରତ କରିବ 3 ବଡ଼ ଇଭେଣ୍ଟର ଆୟୋଜନ। 2026 T20, 2029 ଚମ୍ପିଅନ୍ସ ଟ୍ରଫି ଏବଂ 2031 ଦିନିକିଆ ବିଶ୍ୱକପ୍ର ହେବ ଆୟୋଜକ ଭାରତ। ସେପଟେ 2 ଦଶନ୍ଧି ପରେ ପାକିସ୍ତାନକୁ ଫେରିଛି ଆଇସିସି ଇଭେଣ୍ଟ। 2025 ଚମ୍ପିଅନ୍ସ ଟ୍ରଫି ଆୟୋଜନ କରିବ ପାକିସ୍ତାନ।